ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12874 ଝାଡ଼ଖଣ୍ଡ ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ୍ ବିଷୟରେ, ଯାହାକି ଆନନ୍ଦ ବିହାରୀ ଟର୍ମିନାଲରୁ ହଟିଆ ଭିତରେ ରନିଂ କରୁଛି। ଯାହା ଟ୍ରେନ୍ ନମ୍ବର ହେଉଛି 12874। ଟୋଟାଲ 1328 କିଲୋମିଟର ଜର୍ନି ସେ କଭରେଜ୍ କରୁଛି। ଟାଇମ୍ ନେଉଛି 23 ଘଣ୍ଟା। ଏହି ଟ୍ରେନ୍ରେ ଆପଣମାନଙ୍କୁ 16 ଷ୍ଟେସନରେ ହଲ୍ଟ ମିଳିବ। ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ୍ରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ଡ଼ ସୁବିଧା ମିଳିଯିବ। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ହେଉଛି 60 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ହେଉଛି 120 କିଲୋମିଟର। ତ ଝାଡ଼ଖଣ୍ଡ ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ୍ ଆନନ୍ଦ ବିହାରରୁ ହଟିଆ ଭିତରେ କେବଳ ସପ୍ତାହରେ 3 ଦିନ ରନିଂ କରୁଛି, ମଙ୍ଗଳବାର, ବୁଧବାର, ଶନିବାର। ଏବଂ ଆନନ୍ଦ ବିହାର ଟର୍ମିନାଲର ଷ୍ଟେସନ୍ କୁଡ଼ୁଛି ANVT ଏବଂ ହଟିଆର ଷ୍ଟେସନ୍ କୁଡ଼ୁଛି HTE। ତ ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ୍ର କୋଚ୍ ପୋଜିସନ୍ ବିଷୟରେ ଜାଣିବା। ସ୍ଲିପର୍ କ୍ଲାସ୍ରେ 7ଟି, ଥାର୍ଡ଼ ଏସିରେ 5ଟି, ସେକେଣ୍ଡ ଏସିରେ 2ଟି। ଏହି ଟ୍ରେନ୍ରେ ଆପଣମାନଙ୍କୁ ସେକେଣ୍ଡ ସିଟ୍ରେ ସୁବିଧା ମିଳିଯିବ, କିନ୍ତୁ ଆମେ ତାକୁ ଭିଡ଼ିଓରେ ଏଡ଼୍ କରିନାହୁଁ। ତ ସ୍ଲିପର୍ କ୍ଲାସ୍ର ଟିକେଟ୍ ଫେୟାର ହେଉଛି 605 ଟଙ୍କା, ଥାର୍ଡ଼ ଏସିର ଟିକେଟ୍ ଫେୟାର ହେଉଛି 1545 ଟଙ୍କା, ସେକେଣ୍ଡ ଏସିର ଟିକେଟ୍ ଫେୟାର ହେଉଛି 2280 ଟଙ୍କା। ଇଏ ଥିଲା ଝାଡ଼ଖଣ୍ଡ ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ୍ର ଟିକେଟ୍ ଫେୟାର। ଟିକେଟ୍ ଫେୟାର କମ୍ ବେଶୀ ହୋଇପାରେ, ଆପଣ ଯଦି ଟିକେଟ୍ ଅନଲାଇନ୍ ବୁକିଂ କରୁଛନ୍ତି ISTTC ଆପ୍ରୁ ଚେକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଆନନ୍ଦ ବିହାର ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ କେତେବେଳେ ରହୁଛି। ଯଦି ଆପଣମାନଙ୍କୁ ବି କେଉଁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କିଛି ଜାଣିବା ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ଥିବ, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଆନନ୍ଦ ବିହାର ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ କେତେବେଳେ ରହୁଛି। ଆପଣ ଯଦି ଜାଣିଲେ ଆନନ୍ଦ ବିହାର ଟର୍ମିନାଲର ଷ୍ଟେସନ୍ କରୁଛି ANVT, ଆନନ୍ଦ ବିହାର ଟର୍ମିନାଲରୁ ଝାଡ଼ଖଣ୍ଡ ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ୍ର ଛାଡ଼ିବା ଟାଇମ୍ ରହୁଛି 8:45 PM। ଏବଂ ଆନନ୍ଦ ବିହାର ଜଙ୍କସନ୍ରୁ ସପ୍ତାହରେ ଯେମିତି 3 ଦିନ ଗାଡ଼ି ଚାଲୁଅଛି, ତ 3 ଦିନ ସେମ୍ ଟାଇମ୍ରେ ହିଁ ବାହାରୁଅଛି। ଆନନ୍ଦ ବିହାର ଟର୍ମିନାଲରୁ ଆମ ଟ୍ରେନ୍ 5 ନମ୍ବର ପ୍ଲାଟଫର୍ମରୁ ତା ଜର୍ନି ଷ୍ଟାର୍ଟ କରୁଛି। ଏଥିରେ ଆନନ୍ଦ ବିହାର ଟର୍ମିନାଲ, ତ ନେକ୍ସଟ ବଢ଼ିଆ, ନେକ୍ସଟ ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ୍ର ନେକ୍ସଟ ଷ୍ଟପ୍ ଆସିବ କାନପୁର ସେଣ୍ଟ୍ରାଲ। ତ କାନପୁର ସେଣ୍ଟ୍ରାଲରେ ଆମ ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 1:45 ରୁ 1:50। କାନପୁର ସେଣ୍ଟ୍ରାଲରେ ଆମ ଟ୍ରେନ୍ର ମାତ୍ର 5 ମିନିଟର ହଲ୍ଟ ରହୁଛି। 427 କିଲୋମିଟର ଜର୍ନି ସେ କଭରେଜ୍ କରୁଛି, 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ କାନପୁର ସେଣ୍ଟର ଉପରେ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ପ୍ରୟାଗରାଜ ଜଙ୍କସନ୍। ତ ପ୍ରୟାଗରାଜ ଜଙ୍କସନ୍ରେ ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 4:20 ରୁ 4:30। ପ୍ରୟାଗରାଜ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 10 ମିନିଟର ହଲ୍ଟ ରହୁଛି, 622 କିଲୋମିଟର ଜର୍ନି ସେ କଭରେଜ୍ କରୁଛି। ପ୍ରୟାଗରାଜ ଜଙ୍କସନ୍ରେ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଚୁନୁର ଜଙ୍କସନ୍। ଚୁନୁର ଜଙ୍କସନ୍ରେ ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 6:25 ରୁ 6:30। ଚୁନୁର ଜଙ୍କସନ୍ ଆମ ଟ୍ରେନ୍ର 5 ମିନିଟର ହଲ୍ଟ ରହୁଛି, 740 କିଲୋମିଟର ଜର୍ନି ସେ କଭରେଜ୍ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ସୋନଭଦ୍ରା ଜଙ୍କସନ୍, ଯାହା ଟାଇମ୍ ରହୁଛି 8:00 ରୁ 8:05। ସୋନଭଦ୍ରା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟର ହଲ୍ଟ ରହୁଛି। ସୋନଭଦ୍ରା ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 818 କିଲୋମିଟର ଜର୍ନି କଭରେଜ୍ କରୁଛି ଏବଂ ସୋନଭଦ୍ରା ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ପଡ଼ିଆ, ନେକ୍ସଟ ଆସିବ ଚୋପାନା ଜଙ୍କସନ୍, ଯାହା ଟାଇମ୍ ରହୁଛି 9:45 ରୁ 9:55। ଏଠି ବି ଆମ ଟ୍ରେନ୍ର 10 ମିନିଟର ହଲ୍ଟ ରହୁଛି, 845 କିଲୋମିଟର ଜର୍ନି କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ରେଣୁକୁଟା ଜଙ୍କସନ୍, ଯାହା ଟାଇମ୍ ରହୁଛି 10:36 ରୁ 10:38। ରେଣୁକୁଟା ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟର ହଲ୍ଟ ରହୁଛି, 887 କିଲୋମିଟର ଜର୍ନି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ରେଣୁକୁଟା ଜଙ୍କସନ୍। ନେକ୍ସଟ ଆସିବ ନଗର 29 ଜଙ୍କସନ୍, ଯାହା ଟାଇମ୍ ରହୁଛି 11:23 ରୁ 11:25। ତ ଏଇଟା ସରିଲେ ଆପଣ ଟ୍ରେନ୍ର 2 ମିନିଟର ହଲ୍ଟ ରହୁଛି, 940 କିଲୋମିଟର ଜର୍ନି ସେ କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଗାରୁଆ ଜଙ୍କସନ୍, ଯାହା ଟାଇମ୍ ରହୁଛି 11:51 ରୁ 11:53। ଏଠି ଆମ ଟ୍ରେନ୍ରେ ମାତ୍ର 2 ମିନିଟର ହଲ୍ଟ ରହୁଛି, 976 କିଲୋମିଟର ଜର୍ନି ସେ କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଗାରୁଆ ଜଙ୍କସନ୍ରେ ନେକ୍ସଟ ଆସିବ ଗାରୁଆ ରୋଡ଼ ଜଙ୍କସନ୍, ଯାହାକି ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 12:11 ରୁ 12:13। ତ ଗାରୁଆ ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ରେ ବି 2 ମିନିଟର ହଲ୍ଟ ରହୁଛି, 986 କିଲୋମିଟର ଜର୍ନି ସେ କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ତ ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ୍ର ନେକ୍ସଟ ଷ୍ଟେସନ୍ ଆସିବ ଡାଲ୍ଟନଗଞ୍ଜ ଜଙ୍କସନ୍, ଯାହା ଟାଇମ୍ ରହୁଛି 12:43 ରୁ 12:45। ଡାଲ୍ଟନଗଞ୍ଜ ଜଙ୍କସନ୍ରେ ଆମ ଟ୍ରେନ୍ରେ 2 ମିନିଟର ହଲ୍ଟ ରହୁଛି, 1020 କିଲୋମିଟର ଜର୍ନି ସେ କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଟୁରି ଜଙ୍କସନ୍, ଯାହା ଟାଇମ୍ ରହୁଛି 2:01 ରୁ 2:03। ଟୁରି ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟର ହଲ୍ଟ ରହୁଛି, 1120 କିଲୋମିଟର ଜର୍ନି ସେ କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି।
नेक्स्ट आसो पटारुट जंक्शन जो टाइम रोच 3:10 to 3:12 तो पटारुट जंक्शन आम ट्रेन मात्र 2 मिनिट्र हल्ट रोच 1184 किलोमीटर जर्नी से कवरेज कर आम ट्रेन ये 2 नंबर प्लाटफर्म आसी हल्ट कर तो नेक्स्ट बढ़िया नेक्स्ट आस झारखंड स्वर्ण जयंती एक्सप्रेस नेक्स्ट स्टॉप आस बारकाना जंक्शन जर ट्रेन पहुँचे टाइम रोचे 4:35 to 4:45 तो बारकाना जंक्शन आम ट्रेन भी मात्र 10 मिनिट्र हल्ट रोच 1203 किलोमीटर जर्नी से कवरेज कर 3 नंबर प्लाटफर्म आसी हल्ट कर नेक्स्ट बढ़िया नेक्स्ट आस रामगढ़कांड जहाँकि ट्रेन पहुँचे टाइम रोच 4:58 to 5:00 रामगढ़कांड आम ट्रेन मात्र 2 मिनिट्र हल्ट रोच 1208 किलोमीटर जर्नी से कवरेज कर रामगढ़कांड आम ट्रेन 1 नंबर प्लाटफर्म आसी हल्ट कर रामगढ़कांड जंक्शन पर नेक्स्ट आसो मुरी जंक्शन तो मुरी जंक्शन ट्रेन पहुँचे टाइम रोच 5:53 to 5:55 तो मुरी जंक्शन आम ट्रेन मात्र 2 मिनिट्र हल्ट रोच मुरी जंक्शन पर्यंत स्वर्ण जयंती एक्सप्रेस 1261 किलोमीटर जर्नी से कवरेज कर सारी एवं मुरी जंक्शन आम ट्रेन 2 नंबर प्लाटफर्म आसी हल्ट कर नेक्स्ट बढ़िया नेक्स्ट आस रांची जंक्शन रांची जंक्शन ट्रेन पहुँचे टाइम रोच 7:15 to 7:25 रांची जंक्शन पर्यंत आम ट्रेन 1321 किलोमीटर जर्नी कवरेज कर 10 मिनिट्र स्टॉप रोच रांची जंक्शन पर्यंत आम ट्रेन 1321 किलोमीटर और रांची जंक्शन आम ट्रेन 2 नंबर प्लाटफर्म आसी हल्ट कर तो यहाँ पर देखा आम जर्नीर झारखंड स्वर्ण जयंती एक्सप्रेस लास्ट स्टेशन जहाँ ना हूँ हटिया हटिया स्टेशन स्टेशन कौन हो HTE हटिया जंक्शन ट्रेन पहुँचे टाइम रोच 7:40 PM 1328 किलोमीटर स्वर्ण जयंती एक्सप्रेस कवरेज कर हटिया जंक्शन आम ट्रेन 1 नंबर प्लाटफर्म आसी हल्ट कर तो ये था ट्रेन नंबर 12874 झारखंड स्वर्ण जयंती एक्सप्रेस जहाँकि आनंद विहार टर्मिनाल हटिया भितर सप्ताह 3 दिन रनिंग होती वीडियो देखिले वीडियो को लाइक करूँ शेयर करूँ सब्सक्राइब करूँ जदि आप डाउट होती तो आमको कमेंट माध्यम जहां वीडियो देखने बहुत बहुत धन्यवाद रही जय जगन्नाथ।